এই থাই কিছু করিবু কিছু দেখি যাবো ହଉ ମୁଁ ତ ଏହା ଯିବି ଟ୍ୟୁସନ୍ ଯିବି ଟ୍ୟୁସନ୍ କରତେ ଟ୍ୟୁସନ୍ କରତେ ଯିବୁ କି ତୁ ଯିବୁ ଦିଆ ଯିବୁ କି ଏଠି ଚାହିଁଥିବୁ ମୁଁ ଡରିମି ଯେ ମୁଁ ଡରିମି ଏକଲା ରାତି ହେଇଯିବ ନାକଟା ଖାଞ୍ଚିକି ଛିଡ଼େଇଦେ ମୁଁ ଡରିମି ଚା ମୋ ସାଙ୍ଗରେ ଚା ମା ମାର୍କେଟ୍ ଥାନ୍ତୁ ମୋ ସାଙ୍ଗରେ ପଳେଇ ଯା କେଡ଼େ ପଳେଇଲୁ ଚାହିଁଥିବୁ ପରା ଏଠି ଚାହିଁଥା ମୋତେ ତାନେ ହେଲା ହଁ ନା କିସ କହୁଛୁ ଏଇ ଶୁଣୁ ଏଠି ଦେଖା ଯିବୁ ନା ମୋ ସାଙ୍ଗରେ ମୁଁ ଗେଟ୍ ମାରିଦିଏ ଗେଟ୍ ମାରିଦିଏ କେଣେ ଯାଇପାରିବନି କେଣେ ଯାଇପାରିବନି ଛୁଆଟା ବାପା ଆଉ ଛୁଆ କେହି ଯାଇପାରିବେନି ଦେଖ ପୁରା ଗେଟ୍ ଚାବି ପକେଇଦେବି ଗେଟ୍ ତାବି ପକେଇଦେବି କି ତ ପକେଇଦେବି ନା ତାବି ପକେଇଦେବି ଆଚ୍ଛା ଆଉ ଖୋଲି ପାରିବୁନି ଲୋ ବାବା ଜେଲ୍ ହେଇଗଲା ଖୋଲି ପାରିଲିନି ମାଲି ମୁଁ ଖୋଲିଦେମି ମୁଁ ଆରାମସେ ଖୋଲିଦେମି ଦେଖ ଖୋଲିଦେନି ଶୁଣୁ ମା କିସ କଥା ଏ ମା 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 ଏ ମା କିସ କରୁଛୁ ଭାଙ୍ଗିଦେବୁ ନା କିସ ଯା ଯାଏ ଏଇ ଭିତରୁ ପଳା ମା ମା ହେରିକା ପାଖକୁ ପଳା ହେଲା ମୁଁ ଯାଏ ଯା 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 ଭିତରୁ ଯା ଭିତରୁ ଯା ଆଇପାରିବିନି ହେଲା ଟାଟା